ତ ହେଲୁ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି, ଆପଣମାନେ ସେମିତି ଭଲ ଥାଆନ୍ତୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ୱେଲକମ୍ କରୁଛି, ମୁଁ ରଥି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଥିସ୍ମିତା ବ୍ଲଗ୍। ତ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, ଆଜି ଆସିଛି ବ୍ଲଗ୍। ତ ଆଜି ବ୍ଲଗ୍ କରୁଛନ୍ତି ଭାଇ ଭାଉଜ, ସେ ଯାଇଥିଲେ ମାର୍କେଟିଂ କରିବା ପାଇଁ, ସେ ବିଷୟରେ ସବୁ ବ୍ଲଗ୍ ରେଡି ହେଇକି ଅଛି, ଖାଲି ଆପଣ ଯାଆନ୍ତୁ। ଏବେ ତ ମୁଁ ଦେଖିନାହିଁ କ'ଣ ହେଇଛି କ'ଣ ନାହିଁ, ତ ଆପଣ ଯାଆନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ କେମିତି ରହୁଛି ଆଉ ପୁରା ଭାଇ ଭାଉଜ ପୁରା ସେ ବ୍ଲଗ୍ରେ ଅଛନ୍ତି, ଆଉ କେମିତି କ'ଣ କରୁଛନ୍ତି, ଆଉ କେମିତି କ'ଣ ମାର୍କେଟିଂ କଲେ, ପରିବା ମାର୍କେଟିଂ କରି ଯାଇଥିଲେ, କେମିତି କ'ଣ କରିକି ଆଣିଲେ, ସବୁ ଭିଡ଼ିଓ ଆପଣଙ୍କୁ ଏବେ ଦେଖିବାକୁ ମିଳିବ। ତ ଜଲ୍ଦି ଜଲ୍ଦି ଯାଇକି ତ ଆଜି ଆମେ ଯାଉଛୁ ହାଟକୁ, ଯାଉଛୁ ଦୁଇ ଜଣ ହାଟକୁ ଯାଉଛୁ, ଦେଖିବା ଦୁଇ ହାଟ ଯାଇ କ'ଣ କରିବୁ, କ'ଣ ଆଣିବୁ। ଆଜି ଜିନିଷ ବୁଇବୁ ତୁ, ମୁଁ ବୁଇବିନି, କାହିଁକି ବୁଇବୁନି, ନା ସବୁ ସବୁ ବୁଇବ, ହଉ ଦେଖି ଆଉ ମୋତେ ବୁଇବୁନି, ମୋତେ କ'ଣ ନେଇକି ଯାଉଛ ବୁଇବା ପାଇଁ। ମୋର ବଛା ସରିଲା, ଏବେ ତୁମ ଭାଇ ବାଛୁଛନ୍ତି, ଆଉ ଜଣେ ପଇସା ଦେଇଥିଲା ତାଙ୍କର, ଭେଣ୍ଡି ବାଛୁଛନ୍ତି, ଏବେ ତାଙ୍କର ମାର୍କେଟିଂ, ମୋ ମାର୍କେଟିଂ ସରିଗଲା। ଦେଖିବା ଟିକେ ମୁଁଟା ଛୁଆଟା ଡ୍ୟୁଟି ଆସି ଉଠି କରି ନ ଶୋଇକି ମାର୍କେଟିଂ କରତେ ଆସୁ, ଆବା ଚା ପିଉଛନ୍ତି, ଆମା ଏଠି ଲଙ୍କା କରୁଛନ୍ତି, ଏପଟେ ତାମିଲନାଡୁ ମାର୍କେଟ ନେଲେ ଭେଣ୍ଡି ପରେ ସିମ ଆଉ କଣ ନବ, କଣ କନଫ୍ୟୁଜ ହେଇଯାଉଛି, କଣ କହିନି କିଛି ନବା ପାଇଁ। ଏବେ ଯିବା ମସଲା କତିକି, ସବୁ ଜିନିଷ ସରିଯାଇଛି, କେବଳ ମସଲାଟା ଦରକାର। ଏବେ ଖାଲି ମସଲାଟା ଦରକାର, ପୁଦିନା ପତ୍ର। ତ ଏଠି ସବୁ ସବୁ ଭେରାଇଟିର ମସଲା ଥୁଆ ହେଇଛି, ଯେଉଁଟା ନେଇପାରିବେ। କ'ଣ କ'ଣ ନବୁ ଦେଖ ତ, କ'ଣ କ'ଣ ନାହିଁ ସେଇଟା ତୁ ଦେଖ। ଓ ତାନି ଟିକେ ପି ହଲଦୁ ଗୁଣ୍ଡ ଅଛି ପରା, ଏ ଆରେ ଅଛି ପରା, ଏଟା ସବୁ ଆରେ ପାଳିନ ଆରେ ନା କ'ଣ କ'ଣ ଅର୍ଜେଣ୍ଟ କେଉଁ ଜିନିଷ ଦରକାର, ସବୁ ଅଛି, ସବୁ ଯେତିକି ଅଛି ଆଉ କ'ଣ ଦରକାର, ଗାଧେଇବା ସବୁ ଆଜ୍ଞା ପେଷ୍ଟ ଆରେ ପେଷ୍ଟ ଫେରିସାରିଲିଆ ବାପା ଆରେ ଫେରିସାରିଲିଆ ସେରି ଆଉ କ'ଣ ନେବୁ ନୁଗା ଦେବା ଏବେ ଏଗୁଡ଼ା ଆମ୍ବରୁଆ ବେ ବାବୁ ଏବେ ହଁ ପଚାଶ ଟଙ୍କା ପଚାଶ ଟଙ୍କା ଏଇଟା କ'ଣ ଅଟେ ଆପଣ କ'ଣ କେ ତାମିଲ ମୁଁ ତ ଦେମି ନା କପଡ଼ା ଭିତରେ
ନୂରୁଆ ଦୁଇଟା ଅଛି ଗୋଟେ ଡବା ଫ୍ରି ନା ନା ନବା ନାଇଁ ଟିକେ ଦେଖିଦବା ନା କଣ ଏଟା ଖଟା ବା ଖଟା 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 ଅଛି ବା ଆମର ଆମ୍ବ ଖଟା ଅଛି କଇଁଆ ଖଟା ଅଛି ଏଟା ଏ ଯୋଉ କପଡ଼ା ଭିତରେ ପୁରା ଜାଣି ନା ଆମର ଯୋଉ ନା ଥଣ୍ଡା ପିଇ ଦେଇଛି ଏଣୁ ଦିନ ପୋଡ଼ୁଆ।